ଦେଇ ହଁ କେତେଟା ହେଲାଣି? କ'ଣ ହେଲା କି? ରୋଷେଇ ହବନି? ରୋଷେଇ କରୁନ କି ତ? ନା ବା। କାଇଁ ରୋଷେଇ କରୁନ ତାହେଲେ? କ'ଣ ଅଛି ଯେ କ'ଣ ରୋଷେଇ କରିବ? କିଛି ନାହିଁ। ନା କାଲା ପଡ଼ିନି ଆଣିଛି ବୋଲ। ନାଇଁ ବା ମୁଁ ଭାତ ବସେଇଛି ପନିପରିବା ଆଣିବ। ଆମର ଆଗରୁ କହୁନୁ ବାନା ବାଇଗଣି ହଉ ଯାଏ ପରିବା ପତ୍ର ଯା ନେଇକି ଆସେ। କୁଆଡ଼େ ଗଲା ଚନ୍ତି? ଏଇ ନେ ପରିବା ନେ। ନେ ପରିବା ନେ। କ'ଣ ଗୋଟେ ଗୋଟେ ପରିବା ଆଣିଛ? ଗୋଟେ ଗୋଟେ ପରିବା ଯେଉଁ ରେଟ୍ ହେଇଛି କହିଲା ସେ ବାଇଗଣ ବିଲାତି ଆଣିଛି ଡାଲମା କରିଦେ, ଆଳୁ ଆଣିଛି ଭାଜି ଦେ, ସେଉ କରିଦେ। ପରିବା ଯେଉଁ ରେଟ୍ ହେଲାନି ଗୋଟେ ଗୋଟେ ଆଣିବିନି, ଦୁଇ ଦୁଇଟା ଆଣିବି। ସେଉ ଡାଲମା କରିଦେ, ଭାଜି ଦେ। ହଉ